ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ବହୁତ ବଡ଼ ଦିନ, ହାପି ପଣା ସଂକ୍ରାନ୍ତି। ଚାଲନ୍ତୁ ଦେଖିବା ସବୁ କ'ଣ ଚାଲିଛି ଘରେ। ଆସ ଟୁଇ। ତ ଘରେ ଏବେ ପଣା ହେଇଯାଇଛି ପ୍ରସ୍ତୁତି। ଚଉରା ମୂଳେ ତ ଜାଣିଥିବେ, ଚଉରା ମୂଳେ ପଣାହାଣ୍ଡି କରିକି, ଯେଉଁ ପଣା କରିକି ଟଙ୍ଗାଯାଏ। ତ ଆମ ବୋଉ କରିଦେଇଛି ଏଠି ପଣା। ତ ଏଠି ଠାକୁର ପୂଜା ବି କରିସାରିଛି। ଚାଲ ଦେଖିବା ସବୁ କ'ଣ କରୁଛି, କ'ଣ କେମିତି ସଜା ହେଇଛି ଚଉରା। ଚାଲ ଦେଖିବା। ତ ଏଠି ସେଇଟା ସେ ଠାକୁରଙ୍କ ଘର ଖୋଲିଲୁ। ତ ଏଠି ଆମ ଠାକୁର ପୂଜା ସରିଛନ୍ତି, ଠାକୁର ଘର ପୂଜା ସରିଛି, ଦେଖିପାରୁଥିବେ। ଚାଲ ଯିବା ବାହାରକୁ। ପିନ୍ଧିଆ ରହ। ତ ଏଠି ବୋଉ ପୂଜା ପଣା ପଣା ଦେଇଛି, ତା ଭିତରେ ପଣା ଦିଆଯାଇଛି। ତ ବୋଉ ଏଠି ପ୍ରଣାମ କରୁଛି ଠାକୁରଙ୍କୁ। ପୁରା ପ୍ରସ୍ତୁତି ସରିଛି। ଆମର ଏମିତି ହେଇଛି, ଆପଣମାନଙ୍କର କେମିତି ସବୁ ହେଇଥିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟୁଇଁ ନା ଟୁଇଁ ଗାଧେଇକି ଆସିଲେ, ଏବେ ମନ୍ଦିର ଯିବ। କେତେବେଳେ ସେ ଟାଇମ୍ ଆସିକି 9:30 ହେଲେ ଏବେ ଗାଧୋଉଛି। ମୁଁ ଆଗୁଆ ଗାଧେଇ ପଡ଼ିଛି ତାଠୁ ଆଗରେ। ତା ମୁଣ୍ଡ ଚୁଟିକି ଦେଖିପାରୁଥିବେ କେମିତି, ତା ମୁଣ୍ଡ ଚୁଟିକି ଦେଖ କେମିତି, ମଠରେ ଯେମିତି ବାବା ଜଟ ରଖନ୍ତି ସେମିତି ହେଇଛି। ମୁଁ ବି ଯାଉଛି ଆଜି ଟିକେ ରେଡ଼ି ହେଇଯିବି, ତାପରେ ଦେଖାଉଛି ବୋଉ ସବୁ କ'ଣ ରୋଷେଇ ବାସ କରୁଛି। ମୁଁ ତ କିଛି କରିବିନି, ଯେହେତୁ ଆମ ଘରେ ଛୁତିକି ହେଇଯାଇଛି। ମୁଁ କିଛି କରିବିନି, କିଛି ଛୁଇଁବିନି, ମୋର ଆଜି ଛୁଟି। ବୋଉ ସବୁ କରିବେ। ଆଉ ଦେଖାଉଛି ସବୁ କ'ଣ ହେଉଛି କ'ଣ ନାହିଁ ଆଜି ଦିନ ଯାକରେ। ତ ମନ୍ଦିର ବାହାରିଲେ। ତ ଫ୍ରେଣ୍ଡସ୍ ଦେଖ, ଆମେ ପୁରା ରେଡ଼ି ହେଇଯାଇଛୁ ପଣା ସଂକ୍ରାନ୍ତି ପାଇଁ। ତ ଆମ ଟୁଇଁ ଏଠି, ଟୁଇଁ ହେଇନି, ମେକଅପ୍ ହେଇନି, ଖାଲି ମୁଣ୍ଡ କୁଣ୍ଡେଇକି ବସିଛି। ମୁଁ ପୁରା ମେକଅପ୍ ହେଇଯାଇଛି। ଚାଲ ଦେଖିବା। ଏବେ ବୋଉ ଖାଇବାକୁ ଡାକିଲାଣି ରୋଷେଇ ସାରିକି, ଚାଲ ଖାଇଯିବା। ବସି ପଡ଼ିଛନ୍ତି। ଖେଚଡ଼ି କ'ଣ ହେଇଛି ଖାଇବାକୁ? ଖେଚଡ଼ି ଡାଲମା। ଡାଲମା ତରକାରୀ ଖଟା। ଖେଚଡ଼ି ଡାଲମା ଖଟା, ଖେଚଡ଼ି ଭାତ ଡାଲମା ଖଟା। ଚାଲନ୍ତୁ, ସବୁ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ତାପରେ ଆପଣମାନଙ୍କୁ କିଛି ଖୁସି ଖବର ଜଣାଇବାର ଅଛି। ତ ମୁଁ ଖାଇସାରେ, ତାପରେ ମୋ ପେଟ ଶାନ୍ତି କରିସାରେ, ତାପରେ ମୁଁ ତମମାନଙ୍କୁ ଶାନ୍ତି। ପକେଇବି। ତ ଖାଇଲା ଟାଇମରେ କରୁଛି ମାନେ ଟୁଇଁ ଦେଖ ମତେ ବାଡ଼େଇ ପକେଇଲାଣି। ଟୁଇଁ ଦେଖ ମତେ ବାଡ଼ଉଛି, ଖାଇ ବସିଛି। ଫୁଲେଇ ହଉନି। ବୋଉ ଆମର ଏଠି ଖାଇ ବସିଛି। ଖାଇଲା ଟାଇମରେ ମୋର ଭିଡ଼ିଓ କରିବ। ତ ଆସ ଖାଇବା। କରିଦେବି। ହେଇଛି ଭାତ ଡାଲମା ଖଟା। ନିଜ ହାତ ନେଇଯାଇଛି ବାଛି ବୁଝିଲ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଜଣାଇବାକୁ ଚାହୁଁଥିଲି। ତ ଆଜି ଯେହେତୁ ବହୁତ ବଡ଼ ଦିନଟେ, ଭାବିଲି ଆଜି ହିଁ ଜଣାଇ ଦେବାଟା ଭଲ। ତ ଆଗକୁ ଭିଡ଼ିଓରେ ବି ଆପଣମାନେ ଦେଖିବାକୁ ପାଇବେ। ତ ଆମର 2ରୁ 3 ହେବାକୁ ଯାଉଛୁ ଆମେ। ତ ମୋର ଏବେ 6 ପୁରା ପୁରିବ, 7 ଚାଲିବ। ତ ମୁଁ ସେ ଡକ୍ଟରଙ୍କ ପାଖକୁ। ଚାଲ ଦେଖିବା ଡକ୍ଟର ସବୁ କ'ଣ କହିଲେ କ'ଣ ନାହିଁ। ତ ମୁଁ ଭାବିନଥିଲି ଏଇ କଥା ସବୁ କହିବି ବୋଲି। ତ ୟୁଟ୍ୟୁବରେ ଦେଖିଲି, ଏବେ ପ୍ରାୟ ସବୁ ଅଛନ୍ତି, ତ କାହାର ଡେଲିଭରି ହେବାକୁ ଅଛି, ତ ଡେଲିଭରି କି ହେଇସାରିଲାଣି, ତ କିଏ ସବୁ କାହାର କେତେ ମାସ, 2 ମାସ, 3 ମାସ, 4 ମାସ, ଏମିତି ସବୁ କେତେ ପ୍ରାୟ ଦେଖିଲି ଲୋକ ଅଛନ୍ତି। ତ ମୋତେ ବି ଭଲ ଲାଗିଲା, ମୁଁ ସେମିତି କହିଲି ଆପଣମାନଙ୍କୁ ବି, ଆପଣମାନେ ତ ଫ୍ୟାମିଲି ନା, ତାଙ୍କୁ ତମକୁ ସତ କଥା ଜଣାଇବାକୁ ଭାବିଲି। ତ ଆଜି ଗୋଟେ ଖୁସିର ଦିନରେ ଖୁସି କଥାଟେ ଜଣେଇଲି। ତ କେମିତି ଲାଗିଲା ମୋ କଥା, କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ କ'ଣ କୋଶ୍ଚିନ୍ ଥିବ ଆପଣଙ୍କର, ମୋତେ କହିଲେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିଦେବି, ତ କୋଶ୍ଚିନ୍ ସହିତ ଆନ୍ସର୍ ଦେଇଦେବି। ତ ଟୁଇଁ ଆମର ଆସିକି ଏଠି ବସିଛି। ଟୁଇଁ ଆଜି 20 ଟଙ୍କା ରଖିଛି, ପଣା ସଂକ୍ରାନ୍ତି ତ ଖାଇକି ଆସିବ। 10 ଟଙ୍କା ତ। ଟୁଇଁ ଆମର ଆଜି 10 ଟଙ୍କା। 10 ଟଙ୍କା। ଆଉ 20 ଟଙ୍କା କୋଉଠୁ ଆଣିବି? ନା, ଆଉ ହସନି। ଦେଖୁ ଟୁଇଁ ଆମର କ'ଣ ହଉଛି। ଟୁଇଁ ଯେମିତି ହଉଛି ହେଲା, କହୁଛି ତୋର ଝିଅ କି ପୁଅ ହେଲେ ମୁଁ ତାକୁ ବାଡ଼େଇବି। ଲିପଷ୍ଟିକ୍ ଲାଗିଛି ନାଇଁ? ମୁଁ କହିଲି ବାଡ଼େଇବୁ, ଛୋଟ ପିଲାଟା, ତାକୁ ବାଡ଼େଇ ବାଡେଇବି, ତମେ ମତେ ବାଡେଇଛ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହୁଛି, ତମେ ମାନେ ମତେ ବାଡ଼େଇଛ ପିଲାବେଳେ, ସୁଝେଇବି ସବୁ। ମୁଁ ତାକୁ ବାଡ଼େଇବି। ଟୁଇଁର ଆମର ଦେଖ ଏବେ ଫେସ୍, ଟୁଇଁ ଏବେ ଫେସ୍ ହେଉଛି। ଫାଷ୍ଟ ଫେରା ଲଭଲି ନେଲା, ଦେଖ ଦେଖ କେମିତି ମାରୁଛନ୍ତି ବାପ ମା। ସେ ସୁନ୍ଦର, ମୁଁ ଆଉ ଟିକେ ସୁନ୍ଦର ହେଇଗଲା। ତ ଏବେ ସଜ ହେଲେ ଯିବେ ବୁଲିବାକୁ ସାଙ୍ଗମାନଙ୍କ ସହିତ। ହଁ, ନେଇକି ଯାଉଛି ମୁଁ ଗାଡ଼ି। ଦେଖ, ମାନେ ପାଉଡର ମରା ହେଲା ମୁହଁରେ, ଆଉ ଏ କ'ଣ କଲା ସେ, ପାଉଡର ମରା ହେଲା। ଏ ବୋପା, ଆଉ ଟିକେ ଗୋରା ହେଇଗଲା। ଏ ଦେଖିଲା ମୁହଁଟା କେମିତି ଦିଶୁଛି? କମେଣ୍ଟ ମାଧ୍ୟମରେ କହିବେ ମୋତେ। ତ ପୁଣି ଆମର ଆଜି ଦେଖିଲେ, ସେ କହୁଛି ମାନେ ସିଏ ଗୋରା ମୋଠୁ, ସିଏ ସୁନ୍ଦର। ହଁ, ସିଏ ତ ସୁନ୍ଦର, ସିଏ ତ ଗୋରିଟା, ସୁନ୍ଦରୀଟା, ମୋଠୁ ଟିକେ ଅଧିକ କଲର୍ ଅଛି। ତ ତୁ ସୁନ୍ଦରୀ, ତୁ ମୋ ଭଳିଆ ସଜ ହେଲେ ଆହୁରି ସୁନ୍ଦର ହେଇଯିବ। ଦେଖୁନାହାନ୍ତି, ମୁଁ ଆଜି ଟିକେ ଏମିତି ଚୁଟିଟା କୁଣ୍ଡେଇଥିଲି ଶାଢ଼ୀ ପିନ୍ଧିବି ବୋଲି, ତ ସିଏ ବି ମୋତେ ଦେଖିକି ଆଜି ସେମିତି ମୁଣ୍ଡ କୁଣ୍ଡେଇ। ଦେଖନ୍ତୁ, ମଝି ସୁତାଣି କାଟିଛି, ସିନ୍ଦୁର ପିନ୍ଧିବ ମଝିରେ। ମଝି ସୁତାଣି କାଟିଛି, ସିନ୍ଦୁର ପିନ୍ଧିବ। ନା। ତ ଆଜିର ଦିନଟା କେମିତି କଟିଲା ଆପଣମାନଙ୍କର? ମୋର ତ ଏବେ ଟାଇମ୍ ଆସି 12ଟା। ମୋ ପାଇଁ ତ ସକାଳୁ ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ଦିନଟା ବହୁତ ଖୁସିରେ ଖୁସିରେ କଟିଛି। ତ ଓଡ଼ିଆରେ ମୁଁ ଉଠେଇଛି ନା, ମୋର ଉଠେଇ ଦେଇଛି ମୁଁ। ତ ମୁଁ ମୋର ଖାଇକି ବାସନ ଉଠେଇକି ପତ୍ର ଉଠେଇକି ଆସିଲି। ଟୁଇଁ ତା ବାସନ ଉଠେଇଲାନି, ପତ୍ର ଉଠେଇଲାନି, ସେଥିପାଇଁ ବୋଉ ରାଗୁଛି ସେପଟେ। ଟୁଇଁ ଯେତେବେଳେ ଖାଇବ ପତ୍ର, ତା ମୁହଁକୁ ଦେଖ। ମୋ ମୁଡ୍ ଯେତେବେଳେ ଖରାପ ଥିବ, ଟୁଇଁ ସେଥିରେ ଲାଗିଲେ ମୁଡ୍ ଫ୍ରି ହେଇଯିବ, ମୁଡ୍ ପୁରା ଭଲ ହେଇଯିବ। ତ ଆମ ଟୁଇଁ ତମକୁ କେମିତି ଲାଗିଲା, ଟୁଇଁର କମେଡ଼ି କେମିତି ଲାଗିଲା, ମୋତେ ଜଣେଇବେ। ତ ଟୁଇଁର ଦାନ୍ତ କେମିତି, ଦାନ୍ତ ଦେଖାଉଛି। ତ ଟୁଇଁ ଆଜି କୁଆଡ଼େ ବୁଲିବାକୁ ଯିବ, ତ ସେଇଟା ଦେଖ। ଟୁଇଁ ଆମର କାନ୍ଦିଲେ, ଫୋନ୍ ଦେ, ମୁଁ ଇନଷ୍ଟା ଭିଡ଼ିଓ କରିବି ଖାଲି ଇନଷ୍ଟା। ତ ଫ୍ରେଣ୍ଡସ୍ ମାନେ, ଆମ ଇନଷ୍ଟା ଭିଡ଼ିଓରେ ଲିଟୁ ସସ୍ମିତା ଦିଆହେଇଛି ଇନଷ୍ଟା ଆଇଡ଼ି। ତ ଆପଣମାନେ ଆଇଡ଼ିକି ମୋର ଯାଇକି ଚେକ୍ କରନ୍ତୁ, ଆମ ଟୁଇଁର କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ପାଇବେ। ତ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି, ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏବେ ନୂଆ ନୂଆ ଭିଡ଼ିଓ କରୁଛି। ଆପଣମାନଙ୍କର ଭଲ ପାଇବା ପାଇଲେ, ଯଦି ଆପଣମାନେ ସେତିକି ଭଲ ପାଇବା ଦେବେ, ତ ମୁଁ ବି ଆଗକୁ ଯାଇପାରିବି। ତ ଆପଣମାନେ ଭାବୁଥିବେ ମୁଁ ଏଠି ଏକୁଟିଆ, ତ ସବୁବେଳେ ଏକୁଟିଆ ଏକୁଟିଆ ଭିଡ଼ିଓ କରିବାକୁ ମୋତେ ଭଲ ଲାଗୁନି। ତ କାମ ବି ରହିଯାଉଛି, ମୁଁ କିଛି କରିପାରୁନି, ଭିଡ଼ିଓ ଅପଲୋଡ଼ ଆପଣମାନଙ୍କ ସହିତ କରିପାରୁନି, ସେୟାର କରିପାରୁନି। ତ ଆପଣମାନେ ବି ଯଦି ମୋ ଭିଡ଼ିଓକୁ ଦେଖି ଲାଇକ୍, କମେଣ୍ଟ, ସେୟାର କମେଣ୍ଟ ଦ୍ୱାରା ମୋତେ ଜଣାଇବେ, ତାହେଲେ ମୁଁ। ଭିଡ଼ିଓଟିକୁ ରେଗୁଲାର କରିବାକୁ ଚେଷ୍ଟା କରିବି। ତ ମୁଁ ଏଠି ଏକୁଟିଆ ବା ମୁଁ ଏଠି ଏକୁଟିଆ, ଆଉ ଆମ ଘରେ ତ ଟୁଇଁ, ମୁଁ, ମୋ ବୋଉ ଆମେ ଅଛୁ ଘରେ। ଆମେ ତ ଆମେ ଏବେ ତିନି ଅଛୁ, ଆଉ ମୋ ବେବି ଆସିଲା ପରେ ଚାରି ହେଇଯିବ। ତ ତା ଡାଡ଼ିକି ମିଶେଇକି ପାଞ୍ଚ। ଆଉ ମୋର ଗୋଟେ ଭାଇ ଅଛି, ସେ ବାହା ହେଇନି, ସେ ବି ଅଛି ବାହାରେ କାମ କରୁଛି। ତ ପ୍ଲିଜ୍ ପ୍ଲିଜ୍ ଦୟାକରି କହୁଛି, ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।